ଗପଟିର ନାଁ ଶ୍ରମର ମୂଲ। ଚାଷୀଟିଏ ସେ ଭାରି ଗରିବ କିନ୍ତୁ ପରିଶ୍ରମୀ। ତା'ର 4 ପୁଅ, ହେଲେ 4 ଜଣ ଯାକ ଭାରି ଅଳସୁଆ। ସେମାନେ ଧୀରେ ଧୀରେ ବଡ଼ ହେଲେ, ମାତ୍ର ସେମାନେ ଯେଉଁ ଅଳସୁଆକୁ ସେଇ ଅଳସୁଆ। କିଛି ବଦଳିଲା ନାହିଁ। ପୁଅମାନଙ୍କର ଏପରି ହାବଭାବ ଦେଖି ବୁଢ଼ା ଦିନେ ଭାବିଲା, ମୋ ଅନ୍ତେ ଏମାନେ କରିବେ କ'ଣ? ବସି ଖାଇଲେ ତ ନଈବାଲି ସରେ। ଏମାନେ ନିଶ୍ଚୟ ଜମିବାଡ଼ି ସବୁ ବିକ୍ରି କରି ଖାଇଯିବେ। ଏଇ କଥା ଚିନ୍ତା କରି ବୁଢ଼ା ଦିନକୁ ଦିନ ଭାଙ୍ଗି ପଡ଼ିଲା। ଆଉ କାମଦାମ କରିପାରିଲା ନାହିଁ। ସବୁବେଳେ ଘରେ ଶୋଇ ରହିଲା। ଦିନେ ବୁଢ଼ା ପୁଅମାନଙ୍କୁ ପାଖକୁ ଡାକି କହିଲା, ପିଲାଏ, ମୋର ଯିବାର ସମୟ ହୋଇଗଲାଣି। ମୁଁ ଯାହା କିଛି ଉପାର୍ଜନ କରିଥିଲି ସେ ସବୁ ଜମିରେ ପୋତି ରଖିଛି। ଏଥର ତୁମେମାନେ ତାହାକୁ ବୁଝାସୁଝା କର, ସୁଖରେ ଚଳିବ। ପୁଅମାନେ ଭାରି ଖୁସି ହୋଇଗଲେ। ଏହାର କିଛି ଦିନ ପରେ ବୁଢ଼ା ମରିଗଲା। ବୁଢ଼ା ମରିଯିବା ପରେ ପୁଅମାନଙ୍କ ଭିତରେ ପଡ଼ିଲା ନାହିଁ। ବାପା କହିଥିବା କଥା ତାଙ୍କର ମନେ ପଡ଼ିଲା। ପୋତା ଧାନ ଖୋଳି ବାହାର କରିବେ। ସେମାନଙ୍କର ଚଳିବାର ଆଉ କିଛି ଅସୁବିଧା ହେବ ନାହିଁ। କୋଡ଼ି କୋଦାଳ ନେଇ ସେମାନେ ଜମିକୁ ବାହାରିଲେ। ଜମିକୁ ଗହୀରିଆ କରି ଖୋଳିଲେ, ମାତ୍ର କିଛି ଧନ ମିଳିଲା ନାହିଁ। ଶେଷରେ ବିରକ୍ତ ହୋଇ ମନେ ମନେ ବାପାଙ୍କୁ ଗାଳି ଦେବାକୁ ଲାଗିଲେ। କିଛି ଦିନ ବିତିଗଲା। ଦିନେ 4 ଜଣ ଯାକ ଚିନ୍ତା କଲେ, ଏତେ ପରିଶ୍ରମ କରି ମାଟି ଖୋଳିଲେ, କିଛି ଲାଭ ହେଲା ନାହିଁ। ସବୁ ପରିଶ୍ରମ କ'ଣ ବୃଥା ହୋଇଯିବ? ଏହା ଭାବି ଜମିରେ କିଛି ଧାନ ବିହନ ବୁଣିଦେଲେ। ଜମି ଭଲ ଚାଷ ହୋଇଥିବାରୁ ସେ ବର୍ଷ ପ୍ରଚୁର ଧାନ ଫଳିଲା। ଭରପୁର କ୍ଷେତ ଦେଖି ପୁଅମାନଙ୍କର ପେଟ ପୂରିଗଲା। ସେମାନେ ଆଶ୍ଚର୍ଯ୍ୟ ହେଲେ। ଆଗରୁ କେବେ ଏତେ ବେଶୀ ଧାନ ସେମାନଙ୍କ ଜମିରେ ଫଳି ନଥିଲା। ସେମାନେ ଭାବିଲେ, ବାପା ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ। ସେମାନେ ଜାଣିପାରିଲେ ଯେ ପରିଶ୍ରମ କଲେ ଧନର ଅଭାବ ହେବ ନାହିଁ। ସେମାନେ ଏଥର ସମସ୍ତେ ମିଳିମିଶି ଚାଷ କଲେ ଓ ସୁଖରେ ଚଳିଲେ। ସେଥିଲାଗି ପରା କଥାରେ ଅଛି, ପରିଶ୍ରମ ଫଳ ଅମୂଲ ମୂଲ, ଆଉ କିଛି ନାହିଁ ତାହାର ତୁଲ।